କରିଛନ୍ତି ହେଲେ ଦୋଷ ଗଣମାଧ୍ୟମକୁ ଦେଉଛନ୍ତି ଦଳରୁ ନିଲମ୍ବିତ ହେଲେ କହି ବୁଲିଲେ ମୁଁ ବିଜେଡିରେ ଅଛି ଆଉ ଏବେ ସବୁ ଦୋଷ ଠେଲିଦେଲେ ମିଡିଆ ଉପରେ ଏହି ଅଛନ୍ତି ଚିଲିକାର ଦାଗୀ ବିଧାୟକ ପ୍ରଶାନ୍ତ ଜଗଦେବ ମଦ୍ୟପାନ କରି ଗାଡ଼ି ବଢ଼ାଇ ଲୋକଙ୍କୁ ଲହୁଲୁହାଣ କଲେ ହେଲେ ଏବେ ଦୋଷ ଦେଉଛନ୍ତି ଗଣମାଧ୍ୟମ ଉପରେ ଜାମିନ ପାଇବା ପରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଥମ ପ୍ରତିକ୍ରିୟା ସମସ୍ତଙ୍କୁ ଚକିତ କରିଛି କହିଛନ୍ତି ନିଲମ୍ବନ ବହିଷ୍କାର ହେଲେ ମଧ୍ୟ ମୁଁ ବିଜେଡିରେ ଅଛି ବିଜେଡି ପାଇଁ କାମ କରୁଛି ଆଉ କରିବି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ନିର୍ବାଚନ ମଣ୍ଡଳୀକୁ ଯାଇପାରୁନି ଏବେ ଘରେ ରହି ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣୁଛି ପୂର୍ବରୁ ବହୁ ନେତା ନିଲମ୍ବନ ଓ ବହିଷ୍କାର ହେବା ପରେ ବି ଟିକେଟ୍ ପାଇ ନିର୍ବାଚନ ଲଢ଼ିଛନ୍ତି ମୁଁ ମଧ୍ୟ ଟିକେଟ୍ ପାଇବି ବୋଲି ଆଶା ରଖିଛି ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାରେ ସେ କୌଣସି ଭୁଲ କରିନାହାନ୍ତି ବୋଲି ମୁହଁତୋଡ଼ ଦେଖାଇ କହିଛନ୍ତି ଲୋକଙ୍କୁ କ୍ଷମା ମାଗିବେନି ବୋଲି ଖୋଲାଖୋଲି କହିଛନ୍ତି ମୋତେ ମାରିଦେବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିଲା ଗଣମାଧ୍ୟମ ଚାପରେ ମୋତେ ବିଜେଡି ନିଲମ୍ବନ କଲା ଗଣମାଧ୍ୟମର ଅଧା ଖବର ପରିବେଷଣ ଯୋଗୁଁ ବିଜେଡି ବଦନାମ ହେଲା ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ ଜଗଦେବ ଏପଟେ ଦଳରୁ ନିଲମ୍ବିତ ହୋଇଥିଲେ ବି ବିଜେଡି ଟିକେଟ୍କୁ ଆଶା କରି ରହିଛନ୍ତି ପ୍ରଶାନ୍ତ ଦେଖାଯାଉ ବିଜେଡି ନିଜ ନିଷ୍ପତ୍ତି ଉପରେ ସ୍ଥିର ରହୁଛି ନା ଦାଗୀ ନେତାଙ୍କ ପକ୍ଷ ନେଉଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍